ଖ୍ରୀଷ୍ଟ ଭାଇ ଭଉଣୀ ଆମମାନଙ୍କ ସହିତ ଉପସ୍ଥିତ ଅଛନ୍ତି। ଆଉ ବର୍ତ୍ତମାନ ଏହି କରୋନା କଟକଣା ମଧ୍ୟରେ ସେ ଖ୍ରୀଷ୍ଟମାସ କେଉଁଭଳି ପାଳନ ହେବ ସେ ନେଇ ଆମେ ସେମାନଙ୍କ ନିକଟକୁ ଆସି ପହଞ୍ଚିଛୁ ପଚାରିପାଇଁ ବୋଲିକରି ବର୍ତ୍ତମାନ ସେମାନେ କେତେ ସଜାଗ ଅଛନ୍ତି ଏବଂ କେମିତି ପ୍ରକାର ଏ ବର୍ଷ ଯେଉଁ କରୋନା କଟକଣା ମଧ୍ୟରେ ପାଳନ ହେବ ସେଥି ସିଧାସଳଖ ମୁଁ ତାଙ୍କ ନିକଟକୁ ପଚାରି ବୁଝିବି। ଆଜ୍ଞା, ମୁଁ ଅର୍ଗସ୍ ଟିଭିକୁ ସ୍ୱାଗତ କରୁଛି। ଯେଉଁ ବର୍ତ୍ତମାନ ଯେଉଁ ଖ୍ରୀଷ୍ଟମାସ ଆସୁଛି କେମିତି ପାଳନ କରିବେ, କରୋନା କଟକଣାକୁ କିଭଳି ଭାବରେ ପାଳନ କରିବେ? ଆମମାନଙ୍କର ଏଇ ଯେଉଁ ବଡ଼ଦିନ ମହୋତ୍ସବଟା ଆମମାନେ ପ୍ରତିବର୍ଷ ପାଳନ କରୁ ସେଇ ବର୍ଷ ପରି ଆମମାନେ ଏଇ ବର୍ଷ ମଧ୍ୟ ପାଳନ କରିପାରୁନାହୁଁ। ଯେହେତୁ ଦୀର୍ଘ 9 ମାସ ହେଲାଣି ଆମମାନଙ୍କର ଉପାସନା ଗୃହଗୁଡ଼ିକ ବନ୍ଦ ଅଛି, ଏଇ ପର୍ଯ୍ୟନ୍ତ ସରକାରୀ ସ୍ତରରେ ଆମମାନଙ୍କୁ କୌଣସି ଅନୁମତି ପତ୍ର ରିଟର୍ଣ୍ଣଲି ଦିଆଯାଇ ନାହିଁ। ଆମମାନେ ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ସରକାରଙ୍କ ତରଫରୁ ସେହି ପ୍ରତିଶ୍ରୁତି ପାଇବୁ, ଯାହାଦ୍ୱାରା କି ଆମମାନେ ଆମମାନଙ୍କର ଉପାସନା ସ୍ଥଳରେ ଆମମାନେ ଉପାସନା କରିପାରିବୁ। କିନ୍ତୁ ଗୋଟେ ବିଷୟ ଯେ ସରକାର କଟକଣା କରନ୍ତୁ, ଯେକୌଣସି ପ୍ରକାର କଟକଣା ହେଉ, କରୋନାର କଟକଣା ହେଉ, ତାହା ଆମମାନଙ୍କର ଖ୍ରୀଷ୍ଟ ବିଶ୍ୱାସକୁ ଭାଙ୍ଗିପାରିବ ନାହିଁ କିମ୍ବା ଆମମାନଙ୍କର ଆନନ୍ଦ ଉଲ୍ଲାସକୁ କେବେ ମଧ୍ୟ ଭାଙ୍ଗିପାରିବ ନାହିଁ। ବାହିକ ସାଜସଜା ଆମମାନେ କରିନପାରୁ, କିନ୍ତୁ ଆମମାନେ ଚାହୁଁଛୁ ଏବଂ ସରକାରଙ୍କ ନିକଟରେ ଏଇଟା ଆମମାନଙ୍କର ଗୋଟେ ଅନୁରୋଧ ରହୁଛି ଯେ ଯେଉଁ ପ୍ରକାର ଭାବରେ ଆମମାନଙ୍କର ଗୋଟେ ମୌଳିକ ଅଧିକାର ଅଛି ଖ୍ରୀଷ୍ଟୀୟ ସମାଜର, ସେମାନେ ଖ୍ରୀଷ୍ଟଙ୍କୁ ସେବା କରିବାର ଗୋଟେ ଦିନ, ସେଇ ଦିନକୁ ସମ୍ମାନ କରିକି ସରକାର ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେଇ ନିଷ୍ପତ୍ତିକୁ ବ୍ରଡର୍ ସେନ୍ସରେ ଯଦି ସେମାନେ ନେଇପାରିବେ ତାହେଲେ ଆମମାନଙ୍କ ପାଇଁ ସେଇଟା ଉପକାରଜନକ ହୋଇପାରିବ। ତାକୁ ଯଦି ଆମମାନେ ନେରେଟିଭ୍ କରିଦେବା, ତାକୁ ଯଦି ସଂକ୍ଷିପ୍ତ ଭାବରେ ସଂକୀର୍ଣ୍ଣ କରିଦେବା 7ରୁ 10 ଜଣ ଏମିତି ନ ଭାବିକି, ଯେପରି ସମସ୍ତଙ୍କ ପାଇଁ ତାହା ଗୋଟେ ଆନନ୍ଦ ଉଲ୍ଲାସର କାରଣ ହୋଇପାରିବ, ତା ପ୍ରତି ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି ମୋର ସ୍ୱତନ୍ତ୍ର ଭାବରେ ଗୋଟେ ଅନୁରୋଧ। ଆମର ମାସ ଆସିକି ପହଞ୍ଚେ, ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଆସିଥାଏ, ଏ ବର୍ଷ କେମିତି ରହିଛି କ'ଣ କହିବେ? ଆନନ୍ଦ ତ ବାହାରିଆ ଆନନ୍ଦ ବି ଅଛି, ଆଉ ଇଣ୍ଟର୍ନାଲ୍ ବି ଅଛି, ଆଉ ଲୋକମାନେ ସବୁବେଳେ ଖୁସି ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା ଦେବା ପାଇଁ। ଆଉ ପୃଥିବୀ ମଧ୍ୟରେ ଆମେ ଯଦି ଦେଖୁ, ଆଉ ଟେକ୍ନୋଲୋଜିର ଏତେ ଡେଭଲପମେଣ୍ଟ ହୋଇଯାଇଛି ଯେ ସେ ଅନୁସାରେ ଆମେ ଯଦ୍ୟପି ଏକତ୍ରିତ ଭାବରେ ଖ୍ରୀଷ୍ଟମାସକୁ ଆନନ୍ଦ ଉତ୍ସାହର ସହିତ କରୁନୁ, କିନ୍ତୁ ଟେକ୍ନୋଲୋଜିର ଡେଭଲପମେଣ୍ଟ ସକାଶୁ ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ଇନଷ୍ଟାଗ୍ରାମ ମାଧ୍ୟମରେ, ଆଉ ବିଭିନ୍ନ ପ୍ରକାର ଜିଓ ମାଧ୍ୟମରେ ମଧ୍ୟ ଏଇଟା ସବୁ ଚାଲିଛି, ଆଉ କିଛି ସେଥିପାଇଁ ଲୋକମାନେ ଏଇ ବାର୍ତ୍ତା ହିଁ ନିଅନ୍ତୁ।